ଜୟ ଜଗନ୍ନାଥ ସାଙ୍ଗମାନେ। ପାଖାପାଖି ଆଜି ଗୋଟେ ସପ୍ତାହର ପରେ ଆଜି ଭିଡ଼ିଓଟି ଆସୁଛି। ସେ ପୁଣି ସ୍ପେଶାଲ ଚିକେନ୍ ସହିତ, ଯେଉଁଟାକି ଯେ ମାମା ରୋଷେଇ କରୁଛି ସ୍ପେଶାଲ। ତ କିଛି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ଆଜି ସପ୍ତାହ ହେଲା ଭିଡ଼ିଓ ଆସିନଥିଲା। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା, ଆପଣମାନେ ସବୁ ଏନ୍ଜୟ କରନ୍ତୁ। ତ ମୋର ଆଜି ଆଇଟମ୍ ସବୁ ଅଛି, ଭାତ ଅଛି, ପ୍ଲେନ୍ ରାଇସ୍ ଅଛି, ଆଉ ଚିକେନ୍ ଅଛି, ସ୍ପେଶାଲ ଚିକେନ୍, ତା ସହିତ ସାଲାଡ୍ ଅଛି, ଆଉ ଏକ୍ସଟ୍ରା ଗ୍ରେଭି ରଖା ହେଇଛି, ଆଉ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ରଖା ହେଇଛି ସାଇଡ୍ରେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଲେଟ୍ସ ଷ୍ଟାର୍ଟ।